ଏ ହେଉଛି ସମ୍ବଲପୁର ସହରର ଜଣାଶୁଣା ଲକ୍ଷ୍ମୀ ଟକିଜ୍ ଛକ। ତେବେ ଯେଉଁ ଟକିଜ୍ ନାଁରେ ଏଇ ଛକକୁ ଲୋକେ ଜାଣନ୍ତି, ଏବେ ସେଇ ଟକିଜ୍ର ହାଲ ପୁରା ବେହାଲ। ନଜର ପକାନ୍ତୁ ଘାସବୁଦା ଭିତରେ ଥିବା ଏ ପୁରୁଣା ଘରକୁ। କାନ୍ଥ ବାଡ଼ରେ ଶିଉଳି ସାଙ୍ଗକୁ ଲୁହା ବାଡ଼ରେ କଳଙ୍କି ଲାଗିଗଲାଣି। ଏ ହେଉଛି ସମ୍ବଲପୁରର ପୁରୁଣା ସିନେମା ହଲ୍ ଲକ୍ଷ୍ମୀ ଟକିଜ୍। ଟିକେଟ୍ କାଉଣ୍ଟର ଦେଖିଲେ ଲାଗୁଛି ଯେମିତି ଗୋଟିଏ ଯୁଗ ହେଲାଣି ଏଠାରେ ଲୋକଙ୍କ ଯାଆସ ନାହିଁ। ହଲ୍ ଭିତର ଅବସ୍ଥା ନ କହିଲେ ଭଲ। ଛାତ ଖସି ଯାଇଥିବା ବେଳେ ତଳେ ପାଦ ଦେବା ବି ମୁସ୍କିଲ। ଚେୟାର ସବୁ ଭାଙ୍ଗି ପଡ଼ିଥିବା ବେଳେ ସ୍କ୍ରିନ୍ କଥା ହେବା ପଚାରେ କିଏ। ଦିନ ଥିଲା ହାଉସଫୁଲ ସହ ବିଭିନ୍ନ ଭାଷାର ଚଳଚ୍ଚିତ୍ର ଦେଖିବାକୁ ପିଲାଠୁ ବୃଦ୍ଧ ସମସ୍ତେ ଏଠାରେ ଭିଡ଼ ଜମାଉଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଟିରେ ପରିଣତ ହୋଇଛି ଏହି ସିନେମା ହଲ୍। ଏଠାରୁ ସିନେମା ଦେଖିଥିବା ପ୍ରତିଟି ସହରବାସୀ ଏବେ ଲକ୍ଷ୍ମୀ ଟକିଜ୍ର ସ୍ମୃତି ମନେ ପକାଉଛନ୍ତି। ଆଲୋଚନା ବୁଲା ଖେଲା ଲକ୍ଷ୍ମୀ ଟକିଜ୍କୁ ନିଶ୍ଚୟ ଯିବୁ ଆମେ, ଆଉଟସାଇଡର୍ସ ବି ଲକ୍ଷ୍ମୀ ଟକିଜ୍କୁ ନିଶ୍ଚୟ ଆସିବେ। ଏବେ ଅବସ୍ଥା ତାର ଆଉ ନାହିଁ, ନାଁଟା କିନ୍ତୁ ଅଛି, ନାଁଟା ଭୁଲି ପାରିବେ ନାହିଁ ଲୋକ ବୋଧ ହୁଏ। ଯେତେ ନାଁ ପରିବର୍ତ୍ତନ କରିଦେଲେ ବି ଏତେ ଜୋର ତାର ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଛାପ ରହିଛି ଯେ ଭୁଲି ପାରିବେ ବି ନାହିଁ ଲୋକ। ସବୁଆଡ଼େ ପିକ୍ଚର ତ ଥିଲା, ସବୁଆଡ଼େ ବନ୍ଦ ହେଇଗଲା ନା। ଯେଉଁ ପିକ୍ଚର ଯେଉଁ ନୂଆ ଟ୍ରେଣ୍ଡ ନୂଆ ଧାରା ଆସିଲା, ସେ ନୂଆ ଧାରାରେ ଆସିଲା ବେଳକୁ ଆଉ ଟକିଜ୍ ଗୁଡ଼ାକ ପାରିଲେନି ତାଙ୍କ କମିଟ୍ କରିବା ପାଇଁ। ତାପରେ ଆଙ୍କର ଗୋଟେ ପୁରୁଣା ଇନଭେଷ୍ଟ ଥିଲା, ନୂଆ ଇନଭେଷ୍ଟ କିଏ କରିବ ଏଥିରେ ଆଉ କିଏ କରିବ? ତାପରେ ଆଙ୍କର କ'ଣ ଥିଲା, ଗୋଟେ ରାଜାଙ୍କର ରାଜଡ଼ି ପ୍ରପର୍ଟି, ତ ନୂଆ ଇନଭେଷ୍ଟ କରିବାର ତାଙ୍କର ସ୍ପୃହା ନାହିଁ। ସେ ଯାହା ଆସୁଛି ମାନେ ଉପାର୍ଜନ ସେତିକି ତାଙ୍କ, ସେ ଦୃଷ୍ଟିରୁ ଏଇଟା ଟିକେ ନେଗେଟିଭ ହେଇଗଲା। 1950ରେ ରେଡ଼ାଖୋଲ ରାଣୀ ସଦା ରାଜଲକ୍ଷ୍ମୀ ଦେବୀଙ୍କ ନାଁରେ ନିର୍ମିତ ହୋଇଥିଲା ଲକ୍ଷ୍ମୀ ଟକିଜ୍। ଆଉ ଲକ୍ଷ୍ମୀ ଟକିଜ୍ ନାଁ ଅନୁସାରେ ପାଖ ଛକର ନାଁ ରହିଲା ଲକ୍ଷ୍ମୀ ଟକିଜ୍ ଛକ। ପୂର୍ବରୁ ସବୁ ଯାନିଯାତ୍ରାରେ ପରିବାର ସହ ମିଳିମିଶି ଏଠାରେ ଲୋକେ ଚଳଚ୍ଚିତ୍ର ଦେଖୁଥିଲେ। ହେଲେ ନୂଆ ଟେକ୍ନୋଲୋଜିର ତାଳେ ତାଳେ ଚାଲିପାରିଲାନି ସିନେମା ହଲ୍, ଫଳରେ ଦର୍ଶକଙ୍କ ସଂଖ୍ୟା କମି କମି ଯିବା ସହ ସବୁଦିନ ପାଇଁ ବନ୍ଦ ହୋଇଗଲା ଲକ୍ଷ୍ମୀ ଟକିଜ୍। ନିଶ୍ଚିତ ଭାବରେ ସମସ୍ତଙ୍କର ଖୁବ୍ ଆକର୍ଷଣ ଥିଲା, ଆମର ଯେଉଁ ପୂର୍ବ ପିଢ଼ି ସେମାନେ ମଧ୍ୟ ଯେଉଁ ଆକର୍ଷଣରେ ସେଠିକି ଯାଉଥିଲେ ଆମେ ମଧ୍ୟ ସେଇ ଆକର୍ଷଣରେ ଯାଉଥିଲୁ। ଖୁବ୍ ଶୀଘ୍ର ତାହା ମଧ୍ୟ ନିଃଶେଷ ହେବାକୁ ଯାଉଛି, ତେଣୁ ସେ ବଡ଼ ଦୁଃଖର କଥା, ଗୋଟେ ଯୁଗର ପରିସମାପ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଅନଫର୍ଚୁନେଟ୍ କି ମଲ୍ଟିପ୍ଲେକ୍ସରକୁ ଆସିଲାକୁ ଏଇଟା ଫ୍ଲପ୍ ହେଇଗଲା, ଚାଲିଲା ନାହିଁ। ଆଉ ଲୋକମାନେ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ ପ୍ରିଫର୍ କଲେ, ଆଉ ଭିଡ଼ିଓ VCR ମୋବାଇଲ ଆସିକରି ବି ଡାଉନଫଲ୍ ହେଇଗଲା ଏହାର, ସେଥିପାଇଁ ଆଉ ଚଳି ହେଲା ନାହିଁ, ସେଥିପାଇଁ ଏଇଟା ବନ୍ଦ ହେଇଗଲା। ପରିବର୍ତ୍ତିତ ପରିସ୍ଥିତିରେ ଆଜି ଇତିହାସ ପାଲଟି ଯାଇଛି ଲକ୍ଷ୍ମୀ ଟକିଜ୍, ଆଉ ଏବେ କର୍ପୂର ଉଡ଼ିଯାଇଛି, ଖାଲି କର୍ଣ୍ଣା ପଡ଼ି ରହିଛି। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, OTV।